ଘରଟିଏ ଦିଅ, କହି କହି ଥକିଗଲା ପାଟି, ଧାଇ ଧାଇ ହାଲିଆ ହୋଇଗଲା ପାଦ। ହେଲେ କେହି ଶୁଣିଲେନି ଦୁଃଖ, ଏବେ ଭାଗ୍ୟକୁ ଆଦରି ଖଣ୍ଡିଏ ପଲିଥିନ ତଳେ ବିତୁଛି ଜୀବନ। କେତେ ଥର ଧାଇଁଲି ଆଜ୍ଞା, ବିଡ଼ିଓ ପାଖକୁ, ତହସିଲଦାର ପାଖକୁ, ସବୁଆଡେ ଧାଇଁଲି ଆଜ୍ଞା, ହେଲେ ମୋତେ ଟିକେ ହେଲେ ସାହାଯ୍ୟ କରୁନାହାନ୍ତି ଆଜ୍ଞା। ଦିବ୍ୟାଙ୍ଗ ବାପା ଝିଅଙ୍କ ଦୁଃଖ ଦେଖିଲେ ସହି ହେଉନି। ଛୋଟିଆ କୁଡ଼ିଆ ଘର, ଠିକ୍ ସେ ବସିବାକୁ ଜାଗା ନାହିଁ, ଏଇଠି ଖାଇବା, ଏଇଠି ଶୋଇବା, ସବୁକିଛି ଏଇଠି, କେମିତି କଟୁଥିବ ଜୀବନ ଭାବିଲେ ଖରାପ ଲାଗୁଛି। ହେଲେ ଭଞ୍ଜନଗର ବ୍ଲକ ଚାକୁଣ୍ଡାପଲ୍ଲୀ ଗାଁର ସ୍ୱପ୍ନା ସ୍ୱାମୀଙ୍କର ଏବଂ ମାଙ୍କର ମୃତ୍ୟୁ ପରେ ଦିବ୍ୟାଙ୍ଗ ବାପାଙ୍କ ସହ ଜୀବନ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି। ଠିକ୍ ସେ ଚାଲିପାରୁନଥିବା ଦିବ୍ୟାଙ୍ଗ ଯୁବତୀ ରାତି ପାଇଲେ କାନ୍ଥ ହାତରେ ବ୍ୟାଗ୍ ଧରି ଘୁଷୁଡ଼ି ଘୁଷୁଡ଼ି ଗାଁ ବୁଲି ଅଳତା ସିନ୍ଦୁର ଏବଂ ଟିକିଲି ବିକ୍ରି କରିଥାନ୍ତି। ସେଇଥିରେ ବାପ ଝିଅଙ୍କ ଜୀବନ ବିତେ। ଘର ଖଣ୍ଡିଏ ଭଲ ନଥିବା ବେଳେ ବର୍ଷା ଦିନେ ବଡ଼ କଷ୍ଟରେ ପଲିଥିନ ଟଙ୍ଗା ତମ୍ବୁ ତଳେ ରହୁଛନ୍ତି। ସାପ ଗୋଟେ ପଇଯାଇଥିଲା, ନାଗ ସାପଟେ ମୋ ଶେଜରେ ଶୋଇଥିଲା, ଶେଜରେ ଶୋଇଥିଲା ବେଳକୁ ତାକୁ ଧରିକିରି ମୁଁ ନେଇକିରି ସେଇଟା ନେଇକିରି ଛାଡ଼ିଦେଲି। ହେଲେ ଏବେ ରହିବା ଭିତରେ ଏତିକି ଦିନ ଭିତରେ ସେମାନେ ଆଇକି ସେ ଜାଗାକୁ ଆକ୍ରମଣ କରୁଛନ୍ତି, ଆଉ ତୁ ଉଠି ପଡ଼େ ଆମ ଜାଗା ବୋଲିକିରି। ହେଲେ ସେ ଗରିବ ଲୋକ ଚଳିବ କେମିତି, ତାକୁ କ'ଣ ହେଲେ ଗୋଟେ ସାହାଯ୍ୟ ଦିଅ ସରକାର, ଏ ନିୟମ ଗୋଟେ ଏମିତି ଗୋଟେ ନିରୀହ ଲୋକକୁ ବାହାର କରିକିରି ତା ଏଇଠି ଘର କରି ଦେବି ବୋଲି କହିଲେ ତାଙ୍କ ପାଇଁ ପାଲ ପକେଇକି ରହୁଛି, ଦେବାର ନାହିଁ କରିବାର ନାହିଁ କିଛି ନାହିଁ ଆଜ୍ଞା, ତାକୁ ଟିକେ ଦିଅ। ତିନି ଛୁଆଙ୍କୁ ନେଇ ବିତାଉଛନ୍ତି ଦୁର୍ବିସହ ଜୀବନ। ଅଗ୍ନିକାଣ୍ଡରେ ଘର ପୋଡ଼ିଯିବା ପରେ ଗୋଟିଏ ଚାଳ କୁଡ଼ିଆ ଘରେ ବିତୁଛି ଚାରି ପ୍ରାଣୀଙ୍କର ଜୀବନ। କେବେ ପ୍ରଶାସନର ଏହି ପରିବାର ପ୍ରତି ନଜର ପଡ଼ିବ ତାହାକୁ ଅପେକ୍ଷା। ଆଉ ଏହି ପରିବାର ଉପରେ ନଜର ପକାନ୍ତୁ, ନିଆଁ ଖାଇଗଲା ଚାଳ ଛପର ଘର, ଏବେ ଭଙ୍କା କୁଡ଼ିଆଟେ କରି ମୁଣ୍ଡ ଗୁଞ୍ଜିଛନ୍ତି ପରିବାର। ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଅ ମଙ୍ଗରାଜପୁର ହରିଚନ୍ଦ ସାହିର ଏ ମା ଝିଅଙ୍କ କଷ୍ଟ ବଖାଣୁଛି ରାଜ୍ୟରେ ଆବାସ ବଣ୍ଟନର ଅସଲ ଚିତ୍ର। ବାପା ଚାଲିଗଲା ପରେ ମା ଉପରେ ଦୁଇ ଝିଅଙ୍କର ଏବଂ ପୁଅଙ୍କର ଦାୟିତ୍ୱ। ଅର୍ଥ ଅଭାବରୁ ପିଲାମାନଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଲା, ପୁଅ ରାଜ୍ୟ ବାହାରେ ଦାଦନ ଖଟୁଥିବା ବେଳେ ଗୋଟିଏ ଝିଅ ସମ୍ପର୍କୀୟଙ୍କ ଘରେ ବଢ଼ୁଛି, ଅନ୍ୟ ଝିଅଟିକୁ ଧରି ଏହି ମାଟି ଚାଳ ଘରେ ପଡ଼ି ରହିଛି ମା। ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟକର ହେଉଥିବା ବେଳେ ପକ୍କା ଘରଟିଏ ପାଲଟିଛି ସ୍ୱପ୍ନ, ଏପରିକି କାଳନ୍ଦୀଙ୍କ ପାଇଁ ବିଧବା ଭତ୍ତାଟିଏ ବି ହୋଇପାରୁନାହିଁ। ବହୁତ କଷ୍ଟରେ ଚଳୁଛୁ, ଆମେ ଶୋଇଥିଲୁ ମାଘଣା ସାଙ୍ଗେ ଶୋଇଥିଲୁ, ସେ ଘର କେମିତି ପଡ଼ିଲା ବି ଜାଣିନୁ, ଆମେ ବହୁତ ଅବସ୍ଥାରେ, ଆଉ ତା ଘରେ ରହି ଦିନ ନେଉଛୁ, ପିଲାମାନେ ଧରି ବହୁତ ହଇରାଣ ହେଉଛି। କେତେଜଣ ପୁଅ ଝିଅ? ଝିଅ ଦୁଇଟା ପୁଅଟେ। ବହୁତ କଷ୍ଟରେ ଚଳୁଛୁ, ଆମ ଘର ଥିଲା ସେ ବି ହେଲେ ପଡ଼ିଗଲା, ଏମିତି ଘର ପଡ଼ିଗଲା ତ ବଡ଼ ମା ଘରେ ଥିଲୁ କେତେ ଦିନ, ତ ଯାଇକିରି ଏ ଘରଟା ବନେଇଲୁ, ଏ ଘର ବି ହେଲେ ଗଳୁଥିଲା, ତ ବହୁତ ଅବସ୍ଥାରେ ଚଳୁଛୁ, ରୋଷେଇ କରିବା ପାଇଁ ହେଲେ ଜାଗା ନାହିଁ। ତ ସରକାର ଏତିକି କହିବା ପାଇଁ ଚାହୁଁଛି, ଆମର ଭତ୍ତାଟା ଟିକେ ଲାଗୁ ହଉ, ତ ଆମ ଟିକେ ଘର ଟିକେ ମିଳୁ, ଆମେ ବହୁତ ଅବସ୍ଥାରେ ଚଳୁଛୁ। ଝିଅ ରୋଷେଇ କରିପାରୁନି, କାନ୍ଦି ପକାଉଛି, ମୋତେ ବି କାନ୍ଦି ତ ଲାଗୁଛି, କେଉଁ କେଉଁ ହେଲେ କହିପାରୁନି, କିନ୍ତୁ ଆମକୁ ସରକାର ତାଙ୍କୁ ଟିକେ ଘର ଟିକେ ଦେଲେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଦିବ୍ୟାଙ୍ଗ ବାପା ଝିଅ କାଳନ୍ଦୀଙ୍କ ପରିବାରର ଅବସ୍ଥା ଦେଖିଲେ ରାଜ୍ୟ ସରକାରଙ୍କ ଆବାସ ଯୋଜନାର ସଫଳ ରୂପାୟନର ବାସ୍ତବତା ଜଣାପଡ଼େ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।